କିଛି ଦିନ ଥିଲା ମୋ ନାନୀର ବାହାଘର। ତ 12 ଗୀତରେ ବଢ଼ିଯିବ ବୋଲି କହୁଥିଲେ ସମସ୍ତେ। ତ ମୋ ମାଆ ଆଉ ମଉକିନା ମିଶିକି ବଢ଼ି ପକାଉଥିଲୁ। ବିରିରେ ବଢ଼ି ହୁଏ, ଏଇଟା କିନ୍ତୁ ମୁଗରେ ହେଉଛି। ଏଟାକୁ ଜାଇ ବଢ଼ି ବୋଲି କୁହନ୍ତି। ରାଜ୍ୟର ଅଜା ଆସିଥିଲା ତ ତାକୁ ମୁଁ ଦେଇଥିଲି ଆଳୁ ଖାଇବାକୁ। ତାଙ୍କ ଦୋକାନକୁ ନ ଯାଇକି ଆମ ଦୂରରେ ଆସି ଛିଡ଼ା ହେଲା ତ ମୁଁ ଦେଇଦେଲି। ପରେ ବାରିକି ଆସିଲା ବେଳକୁ ମାଆ ଆଉ ଭାଉଜ କିନା ବସିକି ଚୁଲି ପକାଉଛନ୍ତି। ଏଇଟା ଭାଉଜଙ୍କୁ ତ ଆସିଲାନି ତ ମାଆ କରିଦେଲା, ଭାଉଜ ଖାଲି ସେମିତି ଉପରେ କରିଦେଲେ। ତାପରେ ଦୁବ ନରୁଆ ଜଳରେ ପୂଜା କଲେ ଚୁଲିକି। ତାପରେ ଏଠି ଆମ ବାୟାଣୀ, ଇଏ ମୋ ବଡ଼ବାପା ଝିଅଙ୍କର ଝିଅ। ଇଏ ବାୟାଣୀ ଆସିଥିଲା ଆମ ଘରକୁ। ଇଏ ସବୁବେଳେ ଜଗାକୁ ଦେଖିବ, ଯେ ହାତ ଦେଖେଇବ ଜମା ବି ଆସିବନି। ଯେମିତି ଜଗା କଥା କହିବ ସେମିତି ଦୌଡ଼ିକି ପଳେଇ ଆସିବ ଦେଖିବ ବୋଲି ଜଗାକୁ। ସନ୍ଧ୍ୟାବେଳେ ଆରିସା ପିଠା ବନା ହେଉଥିଲା, ଜାଣିଥିବେ ତ ବାହାଘର ହେବ ମାନେ ଆରିସା ପିଠା କମ୍ପଲସରି। ତ ଆରିସା ପିଠା ହେଉଥିଲା, ବାହାଘର ବେଦିରେ ଦରକାର ହେବ। ଏଠି ମୁଁ, ରିନା ଆଉ ବୋଉକିନା ମିଶିକି କରୁଥିଲା। ଏଇଟା କରିସାରିଲା ପରେ ନାନୀ କହିଲା କି ପାଖରେ ଗୋଟେ ମେଲଣ ହେଇଛି, ଚାଲିଯିବା ବୁଲିବାକୁ। ତ ବହୁତ ସାରା ବୁଲାବୁଲି କଲି। ମଙ୍ଗଳସୂତ୍ର ସେ ତାକୁ ପଚାରୁଥିଲା, ଏଟାକୁ ଦେଖେ ଭଲ ଅଛି ନା, ମୋତେ ତ ଆସେନା ତ ସେ ପୂଜାକୁ ପଚାରୁଥିଲା। ନାନୀର ଇଚ୍ଛା ନଥିଲା ଖାଇବାକୁ, ସେ ଖାଲି ପୂଜା ପାଖରୁ 2 ଚାମଚ, ମୋ ପାଖରୁ 2 ଚାମଚ, ମୁଁ ତ ଦାବିକି ଖାଇଛି। ଏଇଟା କେଉଁ ଆଇସ୍କ୍ରିମ୍ କେଣି ଭଲ ଲାଗିଲାନି ଆଦୌ। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି। ତ ମେଳା ଆମେ ବହୁତ ବୁଲିଲୁ, ବହୁତ ଭିଡ଼ ବି ହେଇଥିଲି। ସିଆ ନାନୀ ଆଉ ପୂଜା କିନା ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ମୁଁ କହିଲି ସେ ରାମଦୋଳିରେ ବସିବାକୁ, ମୋତେ କହିଲା ମରିଯିବୁ ତୁ, ଜମା ବି ଯାଆନି। ତାକୁ ଡର ଲାଗେ, ତା ବୋଲି କ'ଣ ମୋତେ ବି ଡର ଲାଗିବ। ବହୁତ କିଛି ଜିନିଷ କିଣାକିଣି କରିକି ଚାଲିଲୁ ଘରକୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ।